ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ ହମାସର ଗୁପ୍ତ ସୁଡ଼ଙ୍ଗ ଗାଜାରେ 500 କିଲୋମିଟରର ସୁଡ଼ଙ୍ଗ ନେଟୱାର୍କ ଆସନ୍ତୁ ଏହି ଟନେଲ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ରେ ପଶି ଆକ୍ରମଣର ଯୋଜନା କରିଛି ତେବେ ଇସ୍ରାଏଲ ସେନାର ଏହି ଅପରେସନ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ହମାସ ଆତଙ୍କବାଦୀ ଗୋଷ୍ଠୀର ଭୂତଳ ଗୁପ୍ତ ସୁଡ଼ଙ୍ଗ ଅନେକ ବିଶେଷଜ୍ଞ ଏ ନେଇ ଇସ୍ରାଏଲକୁ ସତର୍କ କରିଛନ୍ତି ଜନବହୁଳ ଅଞ୍ଚଳ ସହ ହମାସ ଗୋଷ୍ଠୀର ସୁଡ଼ଙ୍ଗ ଇସ୍ରାଏଲ ସୁରକ୍ଷା ଚ୍ୟାଲେଞ୍ଜର ଏକ ପ୍ରମୁଖ ଅଂଶ ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଜଣେ ମୁଖପାତ୍ର କହିଛନ୍ତି ସେମାନେ ହମାସ ଟନେଲ ନେଟୱାର୍କର କିଛି ଅଂଶକୁ ଧ୍ୱଂସ କରିଦେଇଛନ୍ତି କିନ୍ତୁ ଏହା ଏକ ସହଜ ଲଢ଼େଇ ନୁହେଁ 2021ରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀ ହମାସ ଟନେଲ ନେଟୱାର୍କର 100 କିଲୋମିଟରରୁ ଅଧିକ ଅଞ୍ଚଳ ଧ୍ୱଂସ କରିଦେଇଥିବା ଦାବି କରିଥିଲା କିନ୍ତୁ ହମାସର ଜଣେ ଶୀର୍ଷ ନେତା ସେ ସମୟରେ ଦାବି କରିଥିଲେ ଯେ ଗାଜାରେ ଥିବା ହମାସର ଟନେଲ ନେଟୱାର୍କ ହେଉଛି 500 କିଲୋମିଟର ଲମ୍ବା ଏଥିରୁ ମାତ୍ର 5% ହିଁ ଧ୍ୱଂସ ହୋଇଛି ଇସ୍ରାଏଲ ସେନା ବାରମ୍ବାର ଦାବି କରିଆସିଛି ଯେ ହମାସ ଆତଙ୍କବାଦୀମାନେ 2007ରେ ଗାଜା ଷ୍ଟ୍ରିପ୍କୁ ନିୟନ୍ତ୍ରଣ କରିବା ପରଠାରୁ ସୁଡ଼ଙ୍ଗ ନିର୍ମାଣକୁ ଅଧିକ ବ୍ୟାପକ କରିଛନ୍ତି ଏବଂ ଏଥିରେ ଲୁଚି ରହିଛନ୍ତି ହମାସ ଏହାର ଟନେଲ ନେଟୱାର୍କକୁ ଅଧିକ ସୁଦୃଢ଼ ଏବଂ ବଢ଼ାଇବା ଦିଗରେ କାର୍ଯ୍ୟ କରିଆସୁଛି ଇସ୍ରାଏଲ ସେନା ଦ୍ୱାରା ହମାସ ସୁଡ଼ଙ୍ଗକୁ ଗାଜା ମେଟ୍ରୋ ଭାବରେ ବିବେଚନା କରାଯାଇଛି ଗାଜାକୁ ପଠାଯାଇଥିବା ମାନବୀୟ ସହାୟତା ହମାସ କାର୍ଯ୍ୟକ୍ରମର ଭିତ୍ତିଭୂମି ନିର୍ମାଣ ପାଇଁ ବ୍ୟବହାର କରାଯାଇଛି ବୋଲି ଇସ୍ରାଏଲ ସେନା ଦାବି କରିଛି ଗତ ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀ ଇସ୍ରାଏଲ ଉପରେ କରିଥିବା ଅଚାନକ ଆକ୍ରମଣରେ ଏହି ସୁଡ଼ଙ୍ଗଗୁଡ଼ିକର ପ୍ରମୁଖ ଭୂମିକା ରହିଛି ଏହା ଇସ୍ରାଏଲ ଗୁଇନ୍ଦାର ସବୁଠୁ ବଡ଼ ବିଫଳତା ଥିଲା ଗାଜା ସହ ଇସ୍ରାଏଲର ସୀମାରେ ଅତ୍ୟାଧୁନିକ ସେନ୍ସର ଲାଗିଛି ଏହା କୌଣସି ପ୍ରକାର ଗତିବିଧି ସଂକ୍ରାନ୍ତରେ ଆଗୁଆ ସୂଚନା ଦେଇପାରିବ କିନ୍ତୁ ହମାସ ଗୋଷ୍ଠୀର ଅଚାନକ ଆକ୍ରମଣ ପୂର୍ବରୁ ଏ ନେଇ କୌଣସି ସଙ୍କେତ ମିଳିନଥିଲା ହମାସ ଗୋଷ୍ଠୀର ଏହି ଗୁପ୍ତ ସୁଡ଼ଙ୍ଗ ହିଁ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା କୁହାଯାଉଛି ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଗାଜା ସହ ଇସ୍ରାଏଲର ବାଡ଼ ହେଉଛି 30 ଫୁଟ ଉଚ୍ଚ ଏକ ଅଣ୍ଡରଗ୍ରାଉଣ୍ଡ କଂକ୍ରିଟ୍ ପ୍ରତିବନ୍ଧକ ମଧ୍ୟ ରହିଛି ତେଣୁ ସେମାନେ ବାଡ଼ ଏବଂ ଏହି ପ୍ରତିବନ୍ଧକ ତଳେ ସୁଡ଼ଙ୍ଗ ନ ଖୋଳି ଇସ୍ରାଏଲ କିଭଳି ପ୍ରବେଶ କଲେ ପ୍ରଶ୍ନ ଉଠିଛି ହମାସମାନେ ପଣବନ୍ଦୀ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଏହି ସୁଡ଼ଙ୍ଗ ଭିତରେ ରଖୁଥିବା ଇସ୍ରାଏଲ ବିଶ୍ୱାସ କରୁଛି ଏନେଇ ଚିନ୍ତା ପ୍ରକଟ କରିଛି ତେବେ ଗାଜା ଷ୍ଟ୍ରିପ୍କୁ ହମାସମାନେ ନିୟନ୍ତ୍ରଣ କରିନେବା ପୂର୍ବରୁ ଏହି ଟନେଲ ନେଟୱାର୍କ ଚୋରା ଚାଲାଣ ପାଇଁ ବ୍ୟବହାର କରାଯାଉଥିଲା ବର୍ତ୍ତମାନ ସମୟରେ ସୁଡ଼ଙ୍ଗ ଇସ୍ରାଏଲ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟୁଛି ଏହାକୁ ନେଇ କେମିତି ସାମ୍ନା କରିବ ଇସ୍ରାଏଲ ସେନା ଆଗାମୀ ସମୟରେ ହିଁ ଜଣାପଡ଼ିବ ତେବେ ଆପଣଙ୍କର ଏନେଇ କ'ଣ ହେଉଛି ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଗାମୀ ଦିନରେ ଏମିତି ସବୁ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସେ ପର୍ଯ୍ୟନ୍ତ ମୁଁ ରହିଲି ନମସ୍କାର